ଦୀର୍ଘ ଦିନର ଅପେକ୍ଷା ପରେ କଟକ ସହରରେ ଖୋଲିଛି ସମସ୍ତ ଧର୍ମାନୁଷ୍ଠାନ। ସିଏମ୍ସି ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଆଧାରରେ ଧର୍ମାନୁଷ୍ଠାନ ଖୋଲିଛି। ଏ ହେଉଛି କଟକ ଚଣ୍ଡୀମନ୍ଦିର ଖୋଲିବା ପରର ଦୃଶ୍ୟ। ସକାଳୁ ମନ୍ଦିର ଗେଟ୍ ଖୋଲୁ ଖୋଲୁ ମା କଟକ ଚଣ୍ଡୀଙ୍କ ଅପୂର୍ବ ଦର୍ଶନ ପାଇବା ପରେ ଭାବବିହ୍ୱଳ ହୋଇଯାଇଥିଲେ ଭକ୍ତ। ଦୀର୍ଘ ମାସ ପରେ ମାଙ୍କ ଏହି ଦର୍ଶନ ପାଇବା ପରେ ପ୍ରତିଟି ଭକ୍ତ ଖୁସି ଥିବା ଦେଖିବାକୁ ମିଳିଥିଲା। ଏପରିକି ମାଙ୍କ ଦର୍ଶନ ପରେ କୋହ ସମ୍ଭାଳି ପାରିନଥିଲେ କିଛି ଭକ୍ତ, ଲୁହରେ ଆଖି ଛଳ ଛଳ ହୋଇଯାଇଥିଲା। ସେପଟେ ମନ୍ଦିର ପରିସରରେ ପ୍ରବେଶ କରିବା ପାଇଁ ମାସ୍କ ଓ ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିବା କହିଛନ୍ତି ମନ୍ଦିର ପୂଜକ। କେତେ ଖୁସି ଲାଗୁଛି, କେତେ ଦୁଃଖ ଲାଗୁଥିଲା, ବାବା ଏ କଲା କଟକ ନାରୁ କେମିତି ଉଦ୍ଧାର ହେଇଯାଉ, ସଂସାର ସୁଖମୟ ହଉ, ଆମେ ଆସିଛି, କେତେ ଆନନ୍ଦ ଲାଗୁଛି, ମାଆକୁ ଦେଖିପାରୁନଥିଲୁ, ବହୁତ ଦୁଃଖିତ ଆମେ, ବାବା ବହୁତ ଦେଖି ଦର୍ଶନ ପାଇ ପେଟ ପୁରି ଉଠିଲା ମୋର। ଆଜି ଶୁଣିଲା ପରେ ଖୁସି ଲାଗିଛି, ଆଜି ଆସି ଦର୍ଶନ କରୁଛି, ମୋତେ ବହୁତ ଆନନ୍ଦ ଲାଗୁଛି ଏବଂ ମୁଁ ପ୍ରଭୁ ମାଆଙ୍କ କତିରେ ଏତିକି ଜଣାଉଛି, ରୋଗ ବ୍ୟାଧି ଦୂର କରୁ, କେମିତି ସଂସାରରୁ ସୁଖ ରଖୁ, କେମିତି ଆମେ ସବୁଦିନ ଏମିତି ଦର୍ଶନ କରୁଥାଉ ପ୍ରଭୁ। ବହୁତ ଖୁସି ଲାଗିଲା ମାଆଙ୍କୁ ଦର୍ଶନ କରି, ଏତେ ଦିନ ବାହାର ଦେଖିନଥିଲୁ, ହଁ ଠାକୁରଙ୍କୁ ଦେଖିନି ଏତେ ଦିନ ବାହାର, ବହୁତ ଦୁଃଖ ଥିଲା, ଖୋଲିଛୁ ତ ଆମେ ଆସିଛୁ ଦେଖିବାକୁ ମାଆଙ୍କୁ। ଭକ୍ତ ଆଉ ଭଗବାନ ଏ ଦୁଇ ଜଣଙ୍କର ମିଳନ ହେଲେ ଯାଇକି ସବୁ ଜିନିଷ ଆଜ୍ଞା ସୁଧାରିବ। ତ ଭକ୍ତର ଯଦି ଆସିଲେ ତାହେଲେ ନିଶ୍ଚୟ ଭଗବାନ ବି ଖୁସି। ଏ ହେଉଛି କଟକ କନିକା ଛକରେ ଥିବା ଏକ ଚର୍ଚ୍ଚର ଦୃଶ୍ୟ। ସିଏମ୍ସି ପକ୍ଷରୁ ଜାରି ଏସ୍ଓପି ଆଧାରରେ ଚର୍ଚ୍ଚ ଖୋଲାଯାଇ ଚର୍ଚ୍ଚ ପରିସରକୁ ସାନିଟାଇଜ କରାଯାଇଛି। ସେପଟେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଚର୍ଚ୍ଚ ପରିସରରେ ପ୍ରାର୍ଥନା କରିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଚର୍ଚ୍ଚର ମୁଖ୍ୟ। ଦୀର୍ଘ ମାସ ପରେ ଧର୍ମାନୁଷ୍ଠାନ ଖୋଲିଥିବାରୁ ଚର୍ଚ୍ଚର ମୁଖ୍ୟ ଖୁସି ଜାହିର କରିଛନ୍ତି। ଧର୍ମାନୁଷ୍ଠାନ ଭାବରେ ନିଶ୍ଚିତ ଭାବରେ ଯେହେତୁ ଫିଜିକାଲି ଆମେ ଚର୍ଚ୍ଚକୁ ମନ୍ଦିରକୁ ମସଜିଦକୁ ଯାଇପାରିବୁ ଖୁସିର କଥା, କିନ୍ତୁ ଆଜ୍ ଏ ଖ୍ରୀଷ୍ଟିଆନ ଆମମାନଙ୍କର ସାଧାରଣତଃ ରବିବାର ଦିନ କୌଣସି ଗୀର୍ଜା ପ୍ରାର୍ଥନା ସବୁ ଆମେ ସଣ୍ଡେ ଦିନ ଥାଏ କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ରବିବାର ଦିନ ଯେହେତୁ ସଟ୍ଡାଉନ୍ ରହୁଛି ବର୍ତ୍ତମାନ ଆମେ ସେଇ ମାସ୍ କଂଗ୍ରିଗେସନ୍ଟା ବର୍ତ୍ତମାନ କରିପାରିବୁ ନାହିଁ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ କରୋନା ପାଚେରି ହୋଇ ଠିଆ ହୋଇଥିଲା, ଏବେ ଏହାର ଅନ୍ତ ଘଟିବା ସହ ଭକ୍ତମାନେ ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ ପାଇଛନ୍ତି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।